ଏତେ ମୁଁ ଦୋକାନ ଖୋଲିକି ବଇଛି ଆଜି କାମ ଯାଇଥିନି ସକାଳୁ ସକାଳୁ ଗୋଟେ ବେପାରୀ ବି ହେଲାନି ବସେ। ରାଧୁ ଭାଇ ଓ ରାଧୁ ଭାଇ ଟିକେ କଣ ମତେ ହେଲା ଲ? ଷ୍ଟାଇଲିଶ ଚୁଳ କରିଦିଅ ତ। ଆଉ ବସ। ଚିଆର ନାହିଁ ବସ ତ ଜୋସେ। ହଉ ବସ ଏକ୍ଜାଷ୍ଟ। ଏଇଠି ଆସିକି ପହଞ୍ଚି ନା ଆଇନା କାଇଁ ଆଲିଆ ଶୁଣା ହିନ୍ଦ ଗୋଟେ ଆଇନା ତା ବୋଧେ ବାହାର ସହରିଆର କାଟିବାକୁ ଭଲ ହେଇଥିଲା। ହଉ ଏମିତି କାଇଁ କହୁଛ ବା? ହଉ ଏକ୍ଜାଷ୍ଟ କରିବି। दाढ़ी काटुଛୁ କାହିଁକି ବା ମଥାରେ ଚୁଳ କାଟ ରଉ କହ ଷ୍ଟାଇଲିଶ କାନ କାଟିବା କାଟ ଚୁଳ କାଟ ଚୁଳ ବେଳ ଚୁଳ କରୁଛି ବେଳ ଦାଢ଼ି କାଟୁଛ ବେଳ ଇଏ କାଟୁଛ କେଇଠି ଆସିକି ପହଞ୍ଚିନି ନା କିଏ ଜାଣେ କିଏ ବାଟରେ ଆସି ପହଞ୍ଚି ମାଗो କେତେ ଚୁଲ କାଟୁଛ କଣ ଏ କାଟୁଛ ଧନ ଯାଉନି ଆସ ନା ଆଉ କାଟିବିନି ଆଉ